ଏଥର ମୌସୁମୀ ସ୍ୱାଭାବିକ ରହିବ। ମରୁଡ଼ି ଆଶଙ୍କା କମ୍ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଲ୍ ନିନୋର ଆଶଙ୍କାକୁ ଏଡ଼ାଇ ନାହିଁ ପାଣିପାଗ ବିଭାଗ। ଏଲ୍ ନିନୋର ସେମିତି କିଛି ପ୍ରଭାବ ରହିବ ନାହିଁ। ପାଣିପାଗ ବିଭାଗ ଅନୁଯାୟୀ ଏଥର ଦେଶରେ ମୌସୁମୀ ଦେଶବ୍ୟାପୀ ପ୍ରାୟ 96% ରହିବ। ପୂର୍ବାନୁମାନରେ 5% ମାର୍ଜିନ୍ ଅଫ୍ ଏରର୍ ରହିପାରେ। ଚାଷ କାମ ଏବଂ ଦେଶର ଅର୍ଥବ୍ୟବସ୍ଥା ପାଇଁ ମୌସୁମୀ ବର୍ଷା ଉପରେ ସର୍ବଦା ନିର୍ଭର କରିଆସିଛି ଭାରତ। ଭାରତରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ 70%ର ବର୍ଷା ହୋଇଥାଏ। ଯଦି ଦେଶରେ 96%ରୁ 104% ବର୍ଷା ହୁଏ ତାହେଲେ ଏହା ସ୍ୱାଭାବିକ ମୌସୁମୀ ବୋଲି ମନେ କରାଯାଏ। 90-96% ମଧ୍ୟରେ ବର୍ଷା ହେଲେ ଏହା ସ୍ୱାଭାବିକରୁ କମ୍ ବୋଲି କୁହାଯାଏ। 90%ରୁ କମ୍ ବର୍ଷା ହେଲେ ଦୁର୍ବଳ ମୌସୁମୀ ବୋଲି କୁହାଯାଏ। ଗତ 5 ବର୍ଷ ମଧ୍ୟରେ 3 ଥର ଦେଶରେ ମରୁଡ଼ି ହୋଇଛି। 2014, 2015, 2018ରେ 90%ରୁ କମ୍ ବର୍ଷା ହୋଇଥିଲା। 2018ରେ ଅଧିକ ମରୁଡ଼ି ହୋଇନଥିଲା କାରଣ ସେହି ବର୍ଷ ସେପ୍ଟେମ୍ବର ପରେ ବି ଦେଶର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଏଥର ସ୍ୱାଭାବିକ ହାରରୁ କମ୍ ବର୍ଷା ହେବ ବୋଲି କିଛି ଦିନ ତଳେ ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ ପୂର୍ବାନୁମାନ କରିଛି।